reporters today. ओडिशाज फास्टेस्ट ग्रोइंग वेब न्यूज चैनल जगत जननी माँ दुर्गा धरापृष्ठरु मेलाणी नेइछंती पुणी आउ गोटे वर्षर अपेक्षा ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ମାଆଙ୍କ ପୂଜାର ଅନ୍ତିମ ବିଦାୟ ଦେବାର ମୁହୂର୍ତ୍ତ ଯେତିକି ଶୋଭନୀୟ ଥିଲା ସେତିକି ମଧ୍ୟ ଦୁଃଖଭରା ଥିଲା। ମାଆଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଭକ୍ତମାନେ। ମାଆଙ୍କ ମେଲାଣୀ ପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ଭସାଣୀ କମିଟି ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ହୋଇଥିଲା। ମେଢ଼ଗୁଡ଼ିକ ଏକାଠି ହୋଇ ଶୋଭାଯାତ୍ରାରେ ବାହାରି ବିସର୍ଜିତ ହୋଇଥିଲେ। ତା ସହ ରାବଣ ପୋଡ଼ି ମଧ୍ୟ ସୁରୁଖୁରୁରେ ଶେଷ ହୋଇଥିଲା। ଭସାଣୀ ଶୋଭାଯାତ୍ରା, ମାଆଙ୍କ ପଣ୍ଡ ପୂଜା, ରାବଣ ପୋଡ଼ି ଉତ୍ସବକୁ ନିଜେ ପୁଲିସ କମିଶନର ବୁଲି ଦେଖିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ନଜର ରଖିଥିଲେ। ଶୃଙ୍ଖଳିତ ଭାବେ ପୂଜାକୁ ତୁଲେଇଥିବାରୁ ପୂଜା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି। ନାଇଁ, ଆମର ଭୁବନେଶ୍ୱର କଟକ ପୂଜା ପାଇଁ ଦେଖନ୍ତୁ, ଏଠି ପ୍ରାୟ 162 ମେଢ଼ ହୋଇଥିଲା। ଭୁବନେଶ୍ୱରରେ 166 ମେଢ଼ ହୋଇଥିଲା କଟକରେ, ଏବଂ ଆମେ ଆକୁ ଆଖି ଆଗରେ ରଖି ପ୍ରାୟ 2-3 ସପ୍ତାହ ତଳୁ ମଧ୍ୟ ଆମର ଏନ୍ଫୋର୍ସମେଣ୍ଟ ଟିକିଏ କଡ଼ାକଡ଼ି କରିଥିଲୁ ଭୁବନେଶ୍ୱର କଟକରେ। ତା ଛଡ଼ା ସମସ୍ତ ପୂଜା କମିଟି ଏବଂ ଶାନ୍ତି କମିଟି ସହିତ ଯୋଗାଯୋଗ ରଖାହୋଇଥିଲା, ଏବଂ ଥାନା ଲେବୁଲରେ ମଧ୍ୟ ମିଟିଂ କରାଯାଇଥିଲା। ମୁଁ ସେଥିଲାଗି ଯେଉଁ ଶାନ୍ତି ସମ୍ପନ୍ନ ଭାବରେ ଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଛି ଦୁର୍ଗା ପୂଜା ଭୁବନେଶ୍ୱର କଟକରେ, ସେଥିଲାଗି ମୋର ଯେଉଁମାନେ ଅଫିସର ତାଙ୍କୁ ତ ଧନ୍ୟବାଦ ଦେବି, କିନ୍ତୁ ବିଶେଷ ଭାବରେ ଦ୍ୱୈତନଗରର ଯେଉଁ ଅଧିବାସୀମାନେ ଅଛନ୍ତି, ନାଗରିକମାନେ ଅଛନ୍ତି, ତଥା ବିଭିନ୍ନ ପୂଜା କମିଟିର ଯେଉଁ ପ୍ରତିନିଧି ଏବଂ ଶାନ୍ତି କମିଟିର ଯେଉଁ ପ୍ରତିନିଧି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନଙ୍କର ସମସ୍ତଙ୍କର ସହଯୋଗରେ ଏ ବର୍ଷର ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇପାରେ। କଟକରେ ବହୁତ ପୁରୁଣା ପରମ୍ପରା କଟକ ପୂଜା, ଏବଂ କଟକର ଯେଉଁ ପ୍ରୋସେସନ୍ ଯାଏ ପ୍ରାୟ 100-120 ମେଢ଼, ସେମାନେ ସହରର ଗୋଟିଏ ରାସ୍ତାରେ ହିଁ ଯାଆନ୍ତି, ଯାହା ଏବଂ ସେ ରାସ୍ତାରେ ଅନେକ ସମ୍ବେଦନଶୀଳ ଏରିଆ ମଧ୍ୟ ଅଛି। ବିଗତ ବର୍ଷମାନଙ୍କରେ ମଧ୍ୟ ସାମ୍ପ୍ରଦାୟିକ ସଦ୍ଭାବ ହେଉ ବା ସାମ୍ପ୍ରଦାୟିକ ବିଦ୍ୱେଷ ହେଉ ବା ବିଭିନ୍ନ ସାହି ଭିତରେ ଗଣ୍ଡଗୋଳ ହେଉ, ଇଏ ଅନେକ ସମୟରେ ଉଗ୍ର ରୂପ ଧାରଣ କରିଥାଏ ଏବଂ ପୂଜାରେ ବିଶୃଙ୍ଖଳା ଦେଖାଦେଇଥାଏ। ଏଇଟା ସବୁବେଳେ କଟକ ପୂଜାରେ ଗୋଟେ ଚ୍ୟାଲେଞ୍ଜ ବୋଲି ମୁଁ କହିବି, କିନ୍ତୁ ବିଗତ କେତେ ବର୍ଷ ଧରି ଆମେ ସେ ପ୍ରକାର ବିଶୃଙ୍ଖଳା ଦେଖିନଥିଲୁ, ଏବଂ ଅନେକ ସୁଧାରି ଯାଇଛି ବୋଲି କହିବି ମୁଁ କଟକର ଆଇନ ଶୃଙ୍ଖଳା ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ସାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।